ଚଞ୍ଚଳ ରଥଖଳା ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ। କୋଭିଡ କଟକଣା ମଧ୍ୟରେ ଚାଲିଛି ରଥ କାମ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥଖଳାରେ କୋଭିଡ କଟକଣା ଓ ଲକଡାଉନ କଟକଣା ସତ୍ତ୍ୱେ ଜାରି ରହିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ସମ୍ପୂର୍ଣ୍ଣ କୋଭିଡ କଟକଣା ପାଳନ କରି ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା ମହାରଣା। ଆଜି ତିନି ରଥର ମହାରଣାମାନେ ପ୍ରାଥମିକ ପର୍ଯ୍ୟାୟରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଚକ ପାଇଁ 42ଟି ତୁମ୍ବ ନିର୍ମାଣର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରାୟତଃ ତିନି ରଥ ପାଇଁ ତିନୋଟି ତୁମ୍ବ ନିର୍ମାଣ କାର୍ଯ୍ୟ ଶେଷ ହୋଇ ଅନ୍ୟ ତୁମ୍ବ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଗତବର୍ଷ ପରି ଚଳିତବର୍ଷ ମଧ୍ୟ ରଥଖଳାର ପରିସୀମା ବୃଦ୍ଧି ହେବା ସହ ସାମାଜିକ ଦୂରତ୍ୱ ରକ୍ଷା କରି ଓ ସାନିଟାଇଜର ବ୍ୟବହାର କରି ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ରଥ ପାଇଁ ଚଳିତବର୍ଷ ଆବଶ୍ୟକ 796 ଖଣ୍ଡ କାଠ ମଧ୍ୟରୁ 10 ଖଣ୍ଡକୁ ଛାଡ଼ି ଆଉ ସମସ୍ତ 786 ଖଣ୍ଡ କାଠ ଆସିସାରିଥିବାରୁ ରଥ କାମ ତ୍ୱରାନ୍ୱିତ ହେବା ଆଶା କରାଯାଉଛି। ରଥର ପ୍ରଥମ କାମ ହେଲା ତୁମ୍ଭ କାମ। ତୁମ୍ଭ କାମ ବର୍ତ୍ତମାନ ଚାଲିଛି। ପ୍ରତ୍ୟେକ ରଥର ଦୁଇ ଦୁଇଟି ତୁମ୍ଭ ସାଇଜ କରାଯାଉଛି। ପର୍ଯ୍ୟାୟକ୍ରମେ ଆଉ ତୁମ୍ଭ କାଠ ବି ପଡ଼ିଛି, କଟାଇକିରି ଗଡ଼ କରିକିରି ଦେଲେ ତୁମ୍ଭ ସାଇଜ ହେବ। ପ୍ରତ୍ୟେକ ଲୋକ ବି କିଛି ପରିମାଣରେ ଆଜି ଆସିଛନ୍ତି, 2-3 ଜଣ ଲେଖେ ଗୋଟେ ଗୋଟେ ରଥରେ ଆସିଛନ୍ତି ଅଧିକା। ଦେଖନ୍ତୁ, ଆମର 796 ଖଣ୍ଡ କାଠର ରିକ୍ୱାରମେଣ୍ଟ ଦିଆଯାଇଥିଲା। ତା ଭିତରୁ 786 ଖଣ୍ଡ କାଠ ଆଜି ସୁଦ୍ଧା ଆସିସାରିଲାଣି ଏବଂ ଆଉ 10 ଖଣ୍ଡ କାଠ ବାକି ଅଛି। ସେ ଦିନେ ଦୁଇ ଦିନ ଭିତରେ ଆସି ମଧ୍ୟ ପହଞ୍ଚିଯିବ। ଆଜି ସୁଦ୍ଧା 35 ଜଣ ଖଣ୍ଡେ ସେବାୟତ ଆମର ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇ କାର୍ଯ୍ୟ କରୁଛନ୍ତି ଆଉ ସେମାନେ ସମସ୍ତ କୋଭିଡ଼ କଟକଣା ଯେଉଁ ନିୟମ ଅଛି ସେ ନିୟମକୁ ମାନି ସେମାନେ ସମସ୍ତ କାର୍ଯ୍ୟ କରୁଛନ୍ତି। ଭୋଇ ସେବାମାନଙ୍କର ମୁଖ୍ୟତଃ କାର୍ଯ୍ୟ ମହାରଣା ସେବକମାନଙ୍କୁ ସବୁ କାଠ ଯୋଗାଇବା, ବୋହି ଆଣି କାଠ ଯୋଗାଇବା, ସେ କାର୍ଯ୍ୟ ବି ଆମେ ଆଜି ସୁଦ୍ଧା ଚଲେଇଛୁ। କାହିଁକି ନା ତିନି ଖଣ୍ଡ କାଲି ତୁମ୍ଭ କାଠ କଟା ସରିବା ପରେ ଆମେ ତିନି ଖଣ୍ଡ କାଠ ତିନି ରଥରେ ଆମେ ଯୋଗାଇ ସାରିଛୁ। ସେ ବୋଳା କାର୍ଯ୍ୟ ବି ଚାଲିଛି। ଆଜି ବି ଆହୁରି ତିନି ଖଣ୍ଡ କାଠ କର୍ତ୍ତୀ ସେବକମାନେ କାଟି ସାରିଲେଣି। ଆମେ ବି ପୁଣି ବି ଯୋଗାଇ ସାରିଛୁ ମହାରଣା ସେବକମାନଙ୍କୁ। ଅନ୍ୟପଟେ କରୋନା ପାଇଁ ବନ୍ଦ ରହିଛି ଜଗା ଦର୍ଶନ। ସଂକ୍ରମଣ ବଢ଼ୁଥିବାରୁ ଭକ୍ତଙ୍କ ପାଇଁ ଜୁନ୍ 15 ତାରିଖ ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ଏପରିକି ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଚାଲୁ ରହିଛି ଶ୍ରୀମନ୍ଦିରର ନୀତିକାନ୍ତି। ନୀତିକାନ୍ତି ସହ ଜଡ଼ିତ ପାଳିଆ ସେବାୟତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ସେବା ପୂଜା କରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ମହାପ୍ରଭୁଙ୍କ ନୀତିକାନ୍ତିର ସୁପରିଚାଳନା ସହ ସେବାୟତଙ୍କ ସୁରକ୍ଷିତ ସ୍ୱାସ୍ଥ୍ୟ ପାଇଁ ଏହି ନିଷ୍ପତ୍ତି ଆବଶ୍ୟକ ଥିଲା ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାହିଁକି ନା ଯଦି ମନ୍ଦିର ଖୋଲାଯିବ, ସେବାୟତମାନେ ସଂକ୍ରମଣରେ ଆସିବେ, ତାହେଲେ ସେବାୟତଙ୍କ ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ, ଯାହାଦ୍ୱାରା ବିଗତ ଦିନମାନଙ୍କରେ ମହାପ୍ରଭୁଙ୍କର ସାନ ଯାତ୍ରା ଅଛି, ରଥଯାତ୍ରା ଅଛି, ବାହୁଡ଼ା ଯାତ୍ରା ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେଣୁକରି ଆମକୁ ଆଗୁଆ ପ୍ରିସ୍କ୍ରିପସନ୍ ନେବାକୁ ପଡ଼ିବ ଏବଂ 15 ତାରିଖ ଯାଏଁ ଯେଉଁ ଦିଆଯାଇଛି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଯେମିତି ସେବାୟତମାନଙ୍କ ଭିତରେ ସଂକ୍ରମଣ ରହିଛି ଆଣ୍ଡ ସବୁ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ଭାବରେ ଯେମିତି ପରିଚାଳନା କରାଯିବ ଆଣ୍ଡ ଚନ୍ଦନ ଯାତ୍ରା ଆପଣ ଜାଣିଛନ୍ତି, ଚନ୍ଦନ ଯାତ୍ରା 15 ତାରିଖରୁ ଆରମ୍ଭ ହୋଇଛି, ଠାକୁରଙ୍କର ବାହାର ଚନ୍ଦନ 21 ଦିନ। ସୋ ସବୁ ନୀତିକାନ୍ତି ବିଭିନ୍ନ ପୂଜା ଏସବୁ ଜିନିଷକୁ ସେବାୟତଙ୍କର ସ୍ୱାସ୍ଥ୍ୟ ସବୁ ଦୃଷ୍ଟିକୁ ଅଣକୁ ଆଗରେ ନେଇକିରି ଯେଉଁ ଆମର ଯେଉଁ ଏକ୍ସଟେନସନ୍ଟା ହେଇଛି ଜୁନ୍ 15 ପର୍ଯ୍ୟନ୍ତ ବର୍ତ୍ତମାନ ଏକ୍ସଟେନସନ୍ ହେଇଛି। ପୁରୀ ସହରରେ ବର୍ତ୍ତମାନ କୋଭିଡ଼୍ର ଯେଉଁ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ଦିନକୁ ଆସ୍ତେ ଆସ୍ତେ ଲୋକ ସୁସ୍ଥ ହେଲେଣି। ତଥାପି ପ୍ରଶାସନର ଏଇ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ ଆଉ ଉଚିତ ପଦକ୍ଷେପ ଠିକ୍ ଟାଇମ୍ରେ ନେଇଛନ୍ତି, ସେଥିପାଇଁ ଆମର ପୁରୀବାସୀଙ୍କ ତରଫରୁ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। କରୋନା କଟକଣା ମଧ୍ୟରେ ରଥ ନିର୍ମାଣ ପାଇଁ ବିଶ୍ୱକର୍ମାଙ୍କ ମଧ୍ୟରେ ଉତ୍ସାହ ବାରି ହୋଇପଡ଼ିଛି। ସଂକ୍ରମଣ ସ୍ଥିତି ଗୁରୁତର ଥିଲେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ଭାବେ ସେବା କରୁଛନ୍ତି ବିଶ୍ୱକର୍ମା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।